ବର୍ଷର ଶେଷ ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। କରୋନା ଦେଶର ନୂଆ ସାମର୍ଥ୍ୟକୁ ସାମ୍ନାକୁ ଆଣିଛି। ଭୋକାଲ ଫର ଲୋକାଲ ଅଧିକ ମଜବୁତ ହୋଇଛି। ଦୁବାଇରେ ଲଞ୍ଚ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯୋଗଦେଲେ ଶତାଧିକ ଲୋକେ। ଦଳର ଆଦର୍ଶ ଓ ପ୍ରଧାନମନ୍ତ୍ରୀଙ୍କ ନୀତିରେ ଅନୁପ୍ରାଣିତ ହୋଇଛନ୍ତି କର୍ମୀ। ବ୍ରହ୍ମପୁରରେ ଲୁଟେରା ଠାବ। ସୁନା ଦୋକାନରୁ ଚୋରି ଘଟଣାରେ ଦୁଇ ଲୁଟେରା ଗିରଫ। ଅଭିଯୁକ୍ତଙ୍କୁ ଲକ୍ଷାଧିକ ଟଙ୍କା ଜବତ। ବ୍ରହ୍ମପୁର ବଡ଼ବଜାର ବିନୋଦ ସୁନା ଅଳଙ୍କାର ଦୋକାନରୁ ଲୁଟ। ମୋ ସରକାରର ଧଜିଆ ଉଡ଼ାଇଲେ ବିଜେଡି ନେତା ଅରୁପ ପଠାଇଥିଲେ ଥାନାକୁ ଏଫ୍ଆଇଆର୍ ନେଇ ଗଲେ ନିଜେ ହେବେ ବନ୍ଧା। ଡାକ୍ତରଖାନାକୁ ଗଲେ ଗୋଟେ ଗୋଡ଼ ବଦଳରେ ହେବ ଅନ୍ୟ ଗୋଡ଼ର ଅପରେସନ। ଦୀର୍ଘ ନମାସର ହେଲା ଅନ୍ତ। ଆଜିଠୁ ଖୋଲିଲା ଶ୍ରୀଲିଙ୍ଗରାଜଙ୍କ ମନ୍ଦିର। 31 ଯାଏଁ କେବଳ ସେବାୟତଙ୍କ ପରିବାର ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ। ରାଉରକେଲା ବସ୍ ଦୁର୍ଘଟଣା। ଲାଠିକଟାରୁ ରାଉରକେଲା ବାଲୁଖଣ୍ଡ ବସ୍। 3 ମୃତ, 6 ଡାକ୍ତରଖାନାରେ ଭର୍ତ୍ତି। ବିଏମ୍ସି ଓ ସ୍ମାର୍ଟ ସିଟି ପକ୍ଷରୁ ଭୁବନେଶ୍ୱରରେ ସାଇକ୍ଲୋଥନ। ଶିଶୁ ଭବନ ଛକରେ ପତାକା ଦେଖାଇ ସାଇକ୍ଲୋଥନର ଶୁଭାରମ୍ଭ କଲେ ବିଏମ୍ସି କମିଶନର। ସାମିଲ ହେଲେ ଅର୍ଜୁନ ପୁରସ୍କାର ପ୍ରାପ୍ତ ସାଇକେଲିଷ୍ଟ ମିନତି ମହାପାତ୍ର। ଏବଂ ଆଜିଠୁ ବାରବାଟୀରେ ଆରମ୍ଭ ହେବ ଓଡ଼ିଶା କ୍ରିକେଟ ଲିଗ୍ ପ୍ରତିଯୋଗିତାରେ ଭାଗ ନେଇ ଚଳ ଖେଳାଳି। ବିନା ଦର୍ଶକରେ କୋଭିଡ ନିୟମ ଭିତରେ ଜାନୁଆରୀ 14 ଯାଏଁ ଖେଳାଯିବ ମ୍ୟାଚ୍।